ଯେମିତି କୁହାଯାଏ ଯେ ଆନନ୍ଦ ବଜାରରେ ବ୍ରାହ୍ମଣ ହାତୁ ଚଣ୍ଡାଳ ଛଡ଼େଇ ଖାଇବ, ଇଏ ବଳରାମ ଦାସ ଲେଖିଛନ୍ତି। ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ହରି କୈବଲ୍ୟାସୀ, ସେ ମହାପ୍ରସାଦ ଷଡ଼ଙ୍ଗ ସଂସ୍କାର ହେଇ ଭାରତୀୟ ସଂସ୍କୃତିରେ ଏପରି କୌଣସିଟି ସ୍ଥାନ ନାହିଁ ଯେଉଁ ସ୍ଥାନରେ ବ୍ରହ୍ମ ଅନ୍ନ କୈବଲ୍ୟତ୍ୱକୁ ପ୍ରାପ୍ତ ହୋଇଥାଏ, ଅନ୍ନ ବ୍ରହ୍ମମୟ ହୋଇଥାଏ। ଅନ୍ନେ ପ୍ରତିଷ୍ଠିତମ୍ ବ୍ରହ୍ମ, ଅନ୍ନଟା ସେଠି କ'ଣ ହେଉଛି, କୈବଲ୍ୟ ହେଉଛି, କୈବଲ୍ୟଲେ ଲୁପିନି। ସେ କୈବଲ୍ୟ ପାଇବା ପାଇଁ ଏଠି ଆଦ୍ୟାଶକ୍ତି ମା' ଭଗବତୀ କୈବଲ୍ୟଲେ ଲୁପିନି, ସ୍ୱୟଂ ଭଗବତୀ ମା' ବିମଳା ସେ ମହାପ୍ରସାଦ ପ୍ରସାଦ ଯେତେବେଳେ ସମର୍ପଣ ହେଇଯାଏ ସେ କୈବଲ୍ୟ ହେଇଯାଏ, ଏବଂ ଚନ୍ଦ୍ରାୟଣ ବ୍ରତରେ ମଧ୍ୟ ଆପଣ କୈବଲ୍ୟ ପ୍ରାପ୍ତ ହେବେ। ଆମର ଓଡ଼ିଆ ସଂସ୍କୃତିରେ ଅଛି ଯେ ଜୀବ ଯେତେବେଳେ ମନୁଷ୍ୟ ଯେତେବେଳେ ଆସିଛି ଜୀବ ନା ଇଏ ତ ରହିବନି, ତେଣୁ ଜୀବ ଗଲାବେଳେ ନିର୍ମାଲ୍ୟ ପାଣି, ବ୍ରାହ୍ମଣ ହଉ କ୍ଷତ୍ରିୟ ହଉ ବୈଶ୍ୟ ହଉ ଶୂଦ୍ର ହଉ ଭେଦ ଭାବ ଛୁଆଁ ଛୁଇଁ ତା ଭିତରେ କିଛି ନାହିଁ, ବ୍ରାହ୍ମାଡ଼ି ବା ବାଉରୀ ଗନ୍ଧ କୋଲୋ ଯାହାଙ୍କୁ ଆପଣ ଛୋଟ ବୋଲି କହୁଛନ୍ତି, ଯେଉଁମାନେ ସମାଜର ସେବକ ଅଟନ୍ତି ସେମାନେ ସେବା କରୁଛନ୍ତି ବୋଲି ଆମେ ଚଳୁଛେ। ଭୋଇ ଭାଇ ଆମର ଗଛରେ ଚଢ଼ି ନଡ଼ିଆ ତୋଳୁଛନ୍ତି ବୋଲି ଆମେ ନଡ଼ିଆ ଖାଉଛେ, ନଡ଼ିଆ ଗଛ ଲଗେଇଦେଲେ ନଡ଼ିଆ ମାଙ୍କଡ଼ ଖାଇ ପଳେଇବ, ତେଣୁ ସେମାନେ ସେବକ। ପଦାଭ୍ୟାମ ଶୂଦ୍ର ଜାୟତ, ଭଗବାନ ନିଜେ ବ୍ରାହ୍ମଣସ୍ୟ ମୁଖମାସିତ, ଭଗବାନଙ୍କର ବେଦର କହିଲେ ମୋର ପବି ମୋର ପରମ ମହା ବିରାଟ ପୁରୁଷଙ୍କର ମୁଖାରବିନ୍ଦରୁ ବ୍ରାହ୍ମଣ ଜାତ, ହାତ ହେଉଛି ଭୁଜରୁ କ୍ଷତ୍ରିୟ ଜାତ, ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟକୃତ, ବୈଶ୍ୟ ମୋର ଉରରୁ ଜାତ ମୋର ଉଦରରୁ ଜାତ, ପଦାଭ୍ୟାମ ଶୂଦ୍ର ଜାୟତ ମୋ ପାଦରୁ ଶୂଦ୍ର ଜାତ ହୋଇଛନ୍ତି। ଆପଣ ଶୂଦ୍ର ବୋଲି ଯାହାକୁ କହୁଛନ୍ତି, ଯଦି ପାଦ ଯଦି ଆମର ସେବା ନ କରିବ ଆମେ ମହାପ୍ରଭୁଙ୍କୁ ଆସି ଦର୍ଶନ କରିପାରିବା ତ? ଆମେ ସଂସାରରୁ ବ୍ୟତିକ୍ରମ କରିବା ଦୁଃଖ ହିଁ ପାଇବା, ଚିରନ୍ତନ ଆନନ୍ଦ ମିଳିବ ନାହିଁ, ଏବଂ ସେହି ଆନନ୍ଦ ଏବଂ ସେ ବିଚାରଧାରା ସେଥିପାଇଁ ମହାପ୍ରଭୁ ସର୍ବଧର୍ମାନ୍ ପରିତ୍ୟେଜମ୍ ମାମେକମ୍ ଶରଣମ୍ ବ୍ରଜ, ଭଗବାନ ଯେଉଁଠି କହିଛନ୍ତି ଏ କଥା ସେ କଥାକୁ ଆମେ ଅନୁକରଣ ନ କରି ଆପଣ କିଏ ମୁଁ କିଏ ସିଏ କିଏ ସିଏ କିଏ କିଏ ସେବା। ନିଶ୍ଚିତ ଭାବରେ ଆପଣ ଯେଉଁ ବିଷୟ ଆମକୁ ପ୍ରାଞ୍ଜଳ ଭାବରେ ବୁଝାଇଲେ ଆମ ଦର୍ଶକମାନଙ୍କୁ, ପୁରା ମାନବ ଜାତି ସମସ୍ତେ ସନାତନ ଧର୍ମରେ ବିଶ୍ୱାସ କରୁଥିବା ଯେ କେହି ଲୋକ ମହାପ୍ରଭୁଙ୍କ ଦରବାରରେ ଯେମିତି ମଣିଷର ଶରୀର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭଳିଆ ଏଠି ଜାତିଭେଦର ସ୍ଥାନ ନାହିଁ। ଆଜି ବିଶ୍ୱରେ ଆମେରିକା ସବୁଠୁ ପୁରୁଣା ଗଣତନ୍ତ୍ର, ଭାରତ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର, ଆ ଭିତରେ ଯେତିକି ତତ୍ତ୍ୱ ନାହିଁ ତାଠୁ ଅଧିକା ପ୍ରାସଙ୍ଗିକ ହେଉଛି ଆମେରିକାରେ କଳା ଲୋକମାନଙ୍କୁ ଭୋଟ ଅଧିକାର ଦେବା ପାଇଁ ସେଠି ସଂଘର୍ଷ କରିବା ପାଇଁ ପଡ଼ିଲା। ସୋସାଇଟି ସେଠିକାର ସମାଜ କଳା ଗୋରା ନାଁରେ ବିଭାଜିତ ହୋଇଥିଲା, କିନ୍ତୁ ଓଡ଼ିଆ ଜାତିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଶଙ୍ଖ କ୍ଷେତ୍ରରେ କାହିଁ କେଉଁ ଅନାଦି ଅନନ୍ତ କାଳରୁ ଯେଉଁ ସେବା ଅଛି ସେଥିରେ ସବୁ ଜାତିର ଲୋକଙ୍କର ବ୍ରାହ୍ମଣଠୁ ନେଇକି ଯେଉଁ ତଥାକଥିତ ଜାତି ବ୍ୟବସ୍ଥାର ତଥାକଥିତ ଉଚ୍ଚ ନୀଚର ଭେଦଭାବ ନାହିଁ।